ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ନପୂର୍ଣ୍ଣା ହେପି ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ଚ୍ୟାନେଲ୍ର ଯାହା ଯାହା ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଆଜିର ମିନି ବ୍ଲଗ୍କୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି ନା ମୁଁ କୁଆଡ଼େ ଆସିଛି? ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି କ୍ଲାଇମେଟ୍ର ଯେଉଁ ଅବସ୍ଥା, କେତେବେଳେ ବର୍ଷା, କେତେବେଳେ ଖରା, ଏମିତି ଲାଗି ରହୁଛି। ସେଥିପାଇଁ ଦେହ ଟିକେ ଖରାପ ଅଛି। ମୁଁ ଆସିଯାଇଛି, ପହଞ୍ଚି ଯାଇଛି ଆମ ଗାଁରେ ଥିବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ଏଇ ଦେଖନ୍ତୁ ଆମ ମେଡ଼ିକାଲର ପରିସର। ଚାଲନ୍ତୁ ଭିତରକୁ ଯିବା। ମୁଁ ଯାଇକି ଡକ୍ଟରକୁ କହିକି ଥଣ୍ଡା ଜ୍ୱରର ମେଡ଼ିସିନ ନେଇ ଆସିଲି। ଆଉ ଦେଖନ୍ତୁ ଆମ ମେଡ଼ିକାଲର ଭିତରଟା ଆପଣଙ୍କୁ ମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦେବେ। ଗାଁରେ ଏମିତିକା ମେଡ଼ିକାଲ ରହିବା ନିହାତି ଆବଶ୍ୟକ। ମୁଁ ଆସିଗଲି ମେଡ଼ିସିନ ନେଇକି। ଏବେ ଆମ ଗାଡ଼ି ବୁଲିଲା ଆମ ଘର ଆଡ଼ିକି, ମାନେ ଘରକୁ ଆମେ ଆସିଲୁ। ଆସିବା ବାଟରେ ବାପା ଆଉ ଝିଅକୁ ଦେଖିଲୁ। ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ମେଡ଼ିସିନ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ mini blog, like, share, comment ନିଶ୍ଚୟ କରିବେ। Bye bye.